ଜୟ ମା ଅତିଥି, ଜୟ ଜଗନ୍ନାଥ। ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଜ୍ଞାନ ଜ୍ୟୋତିଷକୁ। ମୁଁ ନେଇ ଆସିଛି ଏକ ନୂତନ କାର୍ଯ୍ୟକ୍ରମ, ସାପ୍ତାହିକ ରାଶିଫଳ। ଆପଣ ଦୈନିକ ରାଶିଫଳ ବାରମ୍ବାର ସବୁଦିନ ଦେଖିବା ଦରକାର ନାହିଁ। ଆପଣମାନେ ମଙ୍ଗଳବାରରୁ ମଙ୍ଗଳବାର ଭିତରେ ଆପଣଙ୍କର କ'ଣ କ'ଣ ଘଟିବ, ସ୍ୱାସ୍ଥ୍ୟ, ଅର୍ଥ, ପରିବାରରେ କ'ଣ କ'ଣ ଫଳ ରହିବ, ମୋଟାମୋଟି ଭାବରେ ଆମେ ଆପଣଙ୍କୁ ଦେବୁ। ତ ଫାଷ୍ଟ କଥା ମୁଁ କହିଦେଉଛି, ରାଶିଫଳ ହେଉଛି ଏକ ମାଧ୍ୟମ ଯାହାକି ଆପଣଙ୍କୁ ଭବିଷ୍ୟତରେ କିଛି ପରିବର୍ତ୍ତନ ଆଣିପାରେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଜୀବନରେ କ'ଣ ଘଟିବାକୁ ଯାଉଛି, କ'ଣ ଘଟିବ, କାଲି କ'ଣ ହେବ, ଲୋନ୍ ନେବି ନା ନାହିଁ, ଚାକିରିର କେଉଁ ପଦବୀରେ ଆପଣ 10 ବର୍ଷ 5 ବର୍ଷ ପରେ ଥିବେ, ତ ସେଥିପାଇଁ ଆପଣଙ୍କୁ ଦରକାର ଆପଣଙ୍କ ଜାତକ। ଜାତକର କ'ଣ କ'ଣ ଦରକାର? ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦରକାର, ଆପଣଙ୍କୁ ଆପଣଙ୍କ ସମୟ ଦରକାର, ଜନ୍ମ ସମୟ ଓ ଜନ୍ମ ସ୍ଥାନ ମଧ୍ୟ ଦରକାର। ଯଦି ଜନ୍ମ ସ୍ଥାନ ଆଉ ଜନ୍ମ ସମୟ ମଧ୍ୟ ନାହିଁ, ତ ଜନ୍ମ ତାରିଖରୁ ମଧ୍ୟ ହେଇଯିବ। ତ ଯଦି ଆମ ସହିତ ପରାମର୍ଶ କରିବାକୁ ଚାହୁଁଛନ୍ତି, 7978268273ରେ ଆମର ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଆମେ ଆପଣଙ୍କ ଜାତକ ବିଷୟରେ ବିଭିନ୍ନ ସମସ୍ୟାର ସମାଧାନ ଜଣାଇବୁ। ତ ଦେଖିବା ଆମେ ସାପ୍ତାହିକ ରାଶିଫଳ। ସାପ୍ତାହିକ ରାଶିଫଳ ଆମେ ଆପଣଙ୍କୁ କ'ଣ କ'ଣ ଦେବୁ? ଆପଣ ସାପ୍ତାହିକ ରାଶିଫଳରେ ଆପଣଙ୍କ କାର୍ଯ୍ୟକ୍ଷେତ୍ର, ସ୍ୱାସ୍ଥ୍ୟ, ପରିବାର ଓ ଅର୍ଥ। ତ ଆରମ୍ଭ କରିବା ମେଷ ରାଶି। ମେଷ ରାଶିର ଜାତକମାନଙ୍କ ପାଇଁ 10 ତାରିଖରୁ 20 ତାରିଖ, ଯେଉଁ ସରି, ମଙ୍ଗଳବାରରୁ ମଙ୍ଗଳବାର, 10 ତାରିଖ ମଙ୍ଗଳବାରରୁ 17 ତାରିଖ ମଙ୍ଗଳବାର ଭିତରେ କ'ଣ କ'ଣ ଘଟିବ? ଏହି ସପ୍ତାହରେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଏକ ନୂତନ ଗତିଶୀଳତା ଦେଖାଯାଉଛି। ଚାକିରି କ୍ଷେତ୍ରରେ ଉନ୍ନତିର ସୁଯୋଗ ମଧ୍ୟ ଦେଖାଯାଉଛି, କିନ୍ତୁ କିଛି ଆପଣ ଉଚ୍ଚ ଅଧିକାରୀ କିମ୍ବା ଆପଣଙ୍କ କାର୍ଯ୍ୟ କରୁଥିବା ସାଙ୍ଗସାଥି ମଧ୍ୟ ଆପଣ ସମ୍ପର୍କ ରକ୍ଷା କରିବାକୁ ପଡ଼ିବ। ପାରିବାରିକ ଜୀବନରେ କିଛି ଅସୁବିଧା ମଧ୍ୟ ଦେଖାଦେଉଛି ଗ୍ରହର ଚଳନ ହେତୁ, ଯାହା ଆପଣଙ୍କୁ ଧୈର୍ଯ୍ୟଶୀଳ ହେବାକୁ ପଡ଼ିବ। ପାରିବାରିକ ସମସ୍ୟାରେ ଧୈର୍ଯ୍ୟ ଅଧୈର୍ଯ୍ୟ ହେଲେ ହେବ ନାହିଁ, ସେଥିପାଇଁ ଧୈର୍ଯ୍ୟଶୀଳ ହିସାବରେ କାର୍ଯ୍ୟ କରିବେ। ଆର୍ଥିକ କ୍ଷେତ୍ରରେ ସାବଧାନତା ଜରୁରୀ ରଖନ୍ତୁ। ଯଦି କୌଣସି ନିବେଶ କରିବାକୁ ଚାହୁଁଛନ୍ତି, ତ ପରାମର୍ଶ ନେଇ କରନ୍ତୁ କିମ୍ବା କୌଣସି ଅନ୍ୟ କ୍ଷେତ୍ରରେ ମଧ୍ୟ ପରାମର୍ଶ ନେଇ କରନ୍ତୁ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ସାମାନ୍ୟ ସମସ୍ୟା ଦେଖାଯାଇପାରେ। ଗୋଡ଼ ଖଣ୍ଡିଆ ହେବା କିମ୍ବା ଗୋଡ଼ ମାଡ଼ ହେବା କିମ୍ବା ଥଣ୍ଡା କାଶ ଜନିତ ସମସ୍ୟା ଦେଖାଯାଉଛି। ପ୍ରେମ ଜୀବନରେ ଏକ ରୋମାଣ୍ଟିକ୍ ମୁହୂର୍ତ୍ତ ମଧ୍ୟ ଆସିପାରେ। ତ ଇଏ ହେଉଛି ଆପଣଙ୍କର ମଙ୍ଗଳବାରରୁ ମଙ୍ଗଳବାର, 10 ତାରିଖରୁ 17 ତାରିଖ ଭିତରେ ଆପଣଙ୍କର କ'ଣ କ'ଣ ଘଟିବ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ମଧ୍ୟ ଯାଆନ୍ତୁ। ତ ଏବେ ଦେଖିବା ଆମେ ପରବର୍ତ୍ତୀ ରାଶି, ବୃଷ ରାଶି। ବୃଷ ରାଶିର ଜାତକମାନଙ୍କ ପାଇଁ ଏହି ସପ୍ତାହଟି ଆପଣଙ୍କ ଆତ୍ମବିଶ୍ୱାସ ଅଧିକ ରହିବ। କାର୍ଯ୍ୟକ୍ଷେତ୍ରରେ ନୂତନ ଦାୟିତ୍ୱ ମିଳିପାରେ, ଯାହା ଆପଣଙ୍କୁ ପ୍ରଫେସନାଲ ଜୀବନରେ ଆଗେଇ ନେଇପାରେ। ଏହି ସପ୍ତାହରେ ଆପଣଙ୍କୁ କୌଣସି ଏକ ସୁଯୋଗ ମଧ୍ୟ ଏପରି ମିଳିବ, ଯାହାକି ଆପଣଙ୍କୁ ଏକ ଜୀବନରେ ଏକ ନୂତନ ଗତି କିମ୍ବା ନୂତନ ଦିଗ ଆଡ଼କୁ ମଧ୍ୟ ନେଇପାରେ। ତ ସେଥିପାଇଁ ସୁଯୋଗକୁ ଅପେକ୍ଷା କରି ରୁହନ୍ତୁ। କେବଳ ସୁଯୋଗକୁ ଅପେକ୍ଷା କରି ରୁହନ୍ତୁନି, ସୁଯୋଗ ଆସିଲା ମାନେ ତାକୁ କିଭଳି ଆପଣ କ୍ୟାପଚର୍ କରିବେ ଏବଂ କିଭଳି ଆପଣ ଏକ ନୂତନ ଜୀବନ ପଥ ଆରମ୍ଭ କରିପାରିବେ, ତାହା ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ହେଲା ତ, ତାପରେ ଦେଖିବା ଯାହା ଆପଣଙ୍କୁ ପ୍ରଫେସନାଲ ଜୀବନରେ ଆଗେଇ ନେଇପାରେ। ତ ପରବର୍ତ୍ତୀ ଦେଖିବା, ପରିବାର ସହିତ ସମ୍ପର୍କ ମଧୁର ରହିବ, କିନ୍ତୁ କିଛି ଛୋଟ ଛୋଟ ବିବାଦ ମଧ୍ୟ ଘଟିପାରେ। ଆର୍ଥିକ ସ୍ଥିତି ସ୍ଥିର ରହିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚକୁ ମଧ୍ୟ ନିୟନ୍ତ୍ରଣ। ଆର୍ଥିକ ଯେମିତି ଆସିବା କଥା ଆସିବ, 15,000 17,000 ମାସକୁ ଯେମିତି ଇନକମ୍ ହେବା କଥା ହେବ, କିନ୍ତୁ ଆପଣ ଆର ମାସରେ ଖର୍ଚ୍ଚ କରିଥିଲେ କିମ୍ବା ଆର ସପ୍ତାହରେ ଖର୍ଚ୍ଚ କରିଥିଲେ 7,000, ଏଇଥର ଖର୍ଚ୍ଚ ହେଇଯାଉଛି 8,000, 10,000, ଆଉ ଅଧିକ ନୂଆ ନୂଆ ଜିନିଷ ଆଡ଼୍ କରିଦେଲେ। ଯେଉଁ ଜିନିଷ ଆପଣଙ୍କ ପାଖରେ ଆଗରୁ ଅଛି, ସେଇ ଜିନିଷକୁ ଭଲ ଭାବରେ ବ୍ୟବହାର କରନ୍ତୁ, ଭଲ ଭାବରେ ୟୁଜ୍ କରନ୍ତୁ। ତାପରେ ଆମେ ନୂତନ ଜିନିଷ ଆଣିବା ଏବଂ ଦେଖାଣିଆ ଚକରେ ମଧ୍ୟ ପଡ଼ନ୍ତୁ ନାହିଁ। ତାପରେ ପରବର୍ତ୍ତୀ ଯିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଖାଦ୍ୟାଭ୍ୟାସ ପ୍ରତି ଧ୍ୟାନ ରଖନ୍ତୁ। ପ୍ରେମିକ ଜୀବନରେ ଏକ ସୁଖଦ ଅନୁଭୂତି ରହିପାରେ। ସ୍ୱାସ୍ଥ୍ୟ ଜନିତ ଯଦି କ୍ଷେତ୍ରରେ ଦେଖିବା, ତାହେଲେ ଏହି ସପ୍ତାହଟି ଆପଣଙ୍କର ବହୁତ ଶୁଭ ଯାଉଛି, କିନ୍ତୁ ଖାଦ୍ୟପେୟରେ ଧ୍ୟାନ ରଖନ୍ତୁ, ନଚେତ୍ ସ୍ୱାସ୍ଥ୍ୟରେ ମଧ୍ୟ ବ୍ୟତିକ୍ରମ ଦେଖାଯାଇପାରେ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ଜାତକମାନଙ୍କ ପାଇଁ ଏହି ସପ୍ତାହଟି ଆପଣଙ୍କ ମନୋବଳ ଉଚ୍ଚ ରହିବ। ଆତ୍ମ ଉତ୍ସାହତା ମଧ୍ୟ ଏହି ସପ୍ତାହରେ ଆପଣଙ୍କର ବହୁତ ଅଧିକ ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ନୂତନ ଅବସର ଆସିବ, ତାହାକୁ ନଜର ମାନେ ନଜରରେ ରଖନ୍ତୁ ଏବଂ ତା ପ୍ରତି ମଧ୍ୟ ହେଳା କରନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ଲାଭପ୍ରଦ ହୋଇପାରେ। ପରିବାରରେ କିଛି ଚିନ୍ତା ବା ଅନ୍ୟ କିଛି ଘଟିଯାଇପାରେ, ତ ସେଥିପାଇଁ ହେଳା କରନ୍ତୁ ନାହିଁ କିମ୍ବା ତାକୁ ଅଧିକ ମୁଣ୍ଡରେ ନିଅନ୍ତୁ ନାହିଁ। ଯୋଗାଭ୍ୟାସ କିମ୍ବା ପ୍ରାର୍ଥନା, ସନ୍ଧ୍ୟାବେଳେ ମନ୍ଦିରର ଭ୍ରମଣ ଆପଣଙ୍କ ମନକୁ ଅତ୍ୟଧିକ ଶାନ୍ତି କରାଇବ। ଧୈର୍ଯ୍ୟ ଓ ସମସ୍ୟା ସମାଧାନ କ୍ଷମତା ଆପଣଙ୍କ ଏହି ସପ୍ତାହରେ ଅତ୍ୟଧିକ ଉଚ୍ଚ ସ୍ତରରେ ଦେଖିବାକୁ ମିଳୁଛି। ଆର୍ଥିକ ସ୍ଥିତି କ୍ଷେତ୍ରରେ ଏହି ସପ୍ତାହଟି ସ୍ଥିର ରହିବ, କିନ୍ତୁ ବିନିଯୋଗ କିମ୍ବା କୌଣସି ଜାଗାରେ ନିବେଶ କରିବା ପାଇଁ ସତର୍କତା ଆବଶ୍ୟକ, କିମ୍ବା କୌଣସି ଅନ୍ୟ ଲୋକଙ୍କଠୁ ପରାମର୍ଶ ମଧ୍ୟ ନେଇ ନିବେଶ କରନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମାନସିକ ଚାପକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ ଜରୁରୀ। ଗୋଟିଏ କଥା ମନେ ରଖନ୍ତୁ, ସ୍ୱାସ୍ଥ୍ୟ ପାଇଁ ମାନସିକ ଅଶାନ୍ତି ଯଦି ଘଟେ ଗୋଟେ ଲୋକର, ତ ସେ 100% ଯେମିତି ହେଲେ ବି ରୋଗରେ ପଡ଼ିବ। ସେଥିପାଇଁ ମାନସିକ ଶାନ୍ତି ରଖନ୍ତୁ। ପ୍ରେମ ସମ୍ବନ୍ଧୀୟମାନଙ୍କ ପାଇଁ ଆନନ୍ଦଦାୟକ ଏହି ସପ୍ତାହଟି ମଧ୍ୟ ରହିବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ଜାତକମାନଙ୍କ ପାଇଁ ଏ ସପ୍ତାହରେ ଆପଣଙ୍କ ଜୀବନାତ୍ମକ ଜୀବନର ଗଭୀରତା ଆସିବ। ଏ ସପ୍ତାହଟି ଆପଣଙ୍କର ଏକ ଉଲ୍ଲାସମୟ ସପ୍ତାହରେ ଯିବ। ସଙ୍ଗୀତ କିମ୍ବା କୌଣସି ଯାତ୍ରା କିମ୍ବା ଅନ୍ୟ କୌଣସି ମାନେ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ମିଶିବା, କିମ୍ବା ଅତ୍ୟଧିକ ସଙ୍ଗୀତ ଶୁଣିବା, କିମ୍ବା ଲେଖାପଢ଼ା କରିବା, କିମ୍ବା ପୁସ୍ତକକୁ ବାରମ୍ବାର ପୋଛିଦେବା, କିମ୍ବା ଅନ୍ୟ କୌଣସି କାର୍ଯ୍ୟରେ ଆପଣଙ୍କ ମନ ଏହି ସପ୍ତାହରେ ଅତ୍ୟଧିକ ଲାଗିବ। ଯଦି ଆପଣ ରୋଗରେ ପୀଡ଼ିତ ଅଛନ୍ତି, କିମ୍ବା ଗ୍ୟାସ୍ ଜନିତ ପ୍ରୋବ୍ଲେମ୍ କିମ୍ବା ପେଟ ଜନିତ ପ୍ରୋବ୍ଲେମ୍ରେ ଅଛନ୍ତି, ତ ଏଇ ସପ୍ତାହରେ ଆପଣଙ୍କୁ ବହୁତ ଉପଶମ ମିଳିବ। ଆଉ ଦେଖିବା ଆମେ ପରବର୍ତ୍ତୀ, ପାରିବାରିକ ଦାୟିତ୍ୱ ବୃଦ୍ଧି ପାଇବେ, କିନ୍ତୁ ଏହା ଆପଣଙ୍କୁ ଅଧିକ ପରିପକ୍ୱ କରିବ। ପାରିବାରିକ ଦାୟିତ୍ୱରେ ଆପଣଙ୍କର ବୃଦ୍ଧି ହେବ, କିନ୍ତୁ ଏହି ପାରିବାରିକ ଦାୟିତ୍ୱ ଆପଣଙ୍କୁ ଏକ ଶକ୍ତ ଚରିତ୍ର ହିସାବରେ ସମାଜରେ ପରିଚିତ କରିବ। ଚାକିରିରେ ସାହସିକ ନିଷ୍ପତ୍ତି ନେବା ଉଚିତ ନୁହେଁ। ଚାକିରି କ୍ଷେତ୍ରରେ ବୁଦ୍ଧି ବଳ ହିସାବରେ ନିଅନ୍ତୁ, ମନକୁ ସାଇଡ଼ରେ କରିଦିଅନ୍ତୁ। ଚାକିରି କ୍ଷେତ୍ରରେ କିମ୍ବା କାର୍ଯ୍ୟକ୍ଷେତ୍ରରେ ଆପଣ ମୁଣ୍ଡ କ'ଣ କହୁଛି ଏବଂ ଜ୍ଞାନ କ'ଣ କହୁଛି, ସେଇ କ୍ଷେତ୍ରରେ ଆପଣ ଆଗକୁ ବଢ଼ିପାରିବେ। ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବ, ବିଶେଷ କରି ପୁରାତନ ଋଣ ସମାଧାନ ହୋଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ମୁଁ ଆଗୁଆ କହିଦେଇଛି, ଯୋଗାଭ୍ୟାସ ଉପକାରୀ ହେବ ଏବଂ ଗ୍ୟାସ୍ ଜନିତ ପ୍ରୋବ୍ଲେମ୍ ମଧ୍ୟ ଏହି ସପ୍ତାହରେ କମ୍ ରହିବ। ପ୍ରେମ ଜୀବନରେ ଆତ୍ମୀୟତା ବୃଦ୍ଧି ପାଇବ। ଏହି ସପ୍ତାହଟି ମୋଟାମୋଟି ଭାବରେ ଆପଣଙ୍କର ସୁଖମୟ ରହିବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ଜାତକମାନଙ୍କ ପାଇଁ ଏହି ସପ୍ତାହରେ ଏକ ଖୁସି ଖବର ମିଳିବା ସହିତ ଏକ ଆତ୍ମ ପ୍ରତ୍ୟୟର ମଧ୍ୟ ସଂକେତ ଦେଖାଯାଉଛି। କାର୍ଯ୍ୟକ୍ଷେତ୍ରରେ ନେତୃତ୍ୱ ଦେବାର ସୁଯୋଗ ମିଳିବ ଏବଂ ଆପଣ ସବୁବେଳେ ଚାହାନ୍ତି କି ଆପଣ ଏକ ଲିଡରସିପ୍ ହିସାବରେ ରୁହନ୍ତୁ କିମ୍ବା ନେତୃତ୍ୱ କାର୍ଯ୍ୟ କରନ୍ତୁ। ଚାକିରି ଆପଣଙ୍କର କେବଳ ଏକ ମାଧ୍ୟମ ପଇସା ଆଣିବାରେ, କିନ୍ତୁ ଆପଣଙ୍କର ସବୁବେଳେ ଗୋଟିଏ ଇଚ୍ଛା ହେଉଛି ଲିଡରସିପ୍ କ୍ୱାଲିଟି, ମାନେ ଲୋକ ତ ଆପଣଙ୍କ ହିସାବରେ କାମ କରନ୍ତୁ। ହେଲା ତାର ପାରିବାରିକ ଜୀବନରେ କିଛି ବିବାଦ ଘଟିପାରେ, କିନ୍ତୁ ଆପଣଙ୍କ ବୁଦ୍ଧିମତ୍ତା ଏହାକୁ ସମାଧାନ କରିବ। ହିସାବରେ ଦେଖିବାକୁ ଗଲେ ପାରିବାରିକ କାରଣ ଅଶାନ୍ତିର କାରଣ ହେଉଛି ପିଲା ଛୁଆ କଥା ନ ମାନିବା, କିମ୍ବା ପତ୍ନୀକୁ ଯଦି ପାଣି ଗ୍ଲାସଟେ ମାଗିବା ତ ସେ ନ ଆଣିଦେବା, କିମ୍ବା 5 ମିନିଟ୍ ବିଳମ୍ବ ହେବା, କିମ୍ବା ବାରମ୍ବାର ମାଗିବା, ସେଇ ଯୋଗୁଁ ହିଁ କିଛି ମାନେ ଝଗଡ଼ାଝାଟି ହେଇପାରେ, କିନ୍ତୁ ସେତେ ମୁଣ୍ଡକୁ ନିଅନ୍ତୁ ନାହିଁ। ବହୁତ ଭଲ, ଆପଣଙ୍କ ବୁଦ୍ଧି ବଳରେ ଆପଣ ଏହାକୁ ସମାଧାନ କରିପାରିବେ। ଆର୍ଥିକ ଲାଭ ପାଇଁ ଉତ୍ତମ ସମୟ, କିନ୍ତୁ ଅତିରିକ୍ତ ଖର୍ଚ୍ଚ କରିବାକୁ ବଞ୍ଚନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମାନସିକ ଚାପ ଅତ୍ୟଧିକ ରହିବ, ଏଥିପାଇଁ ଏହାକୁ ସାଇଡ଼ରେ ରଖନ୍ତୁ। ପ୍ରେମିକ ଜୀବନରେ ରୋମାଣ୍ଟିକ୍ ମୁହୂର୍ତ୍ତ ଆସିବ ଏବଂ ପ୍ରେମୀ ଜୀବନମାନଙ୍କ ପାଇଁ ସପ୍ତାହଟି ମଧ୍ୟ ବହୁତ ସୁଖମୟ ରହିବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ଜାତକମାନଙ୍କ ପାଇଁ ଏହି ସପ୍ତାହରେ ଆପଣଙ୍କ ବୌଦ୍ଧିକ କ୍ଷମତା ଚରମ ସୀମା ରହିବ। ଆଧ୍ୟାତ୍ମିକ ମନୋଭାବ ଆସିବ। ଅତ୍ୟଧିକ ପୂଜା ପାଠରେ ମଧ୍ୟ ମାନେ ମନୋଭାବ ଦେଖାଯାଉଛି ଏବଂ ମନ ଭିତରେ ଏକ ଶାନ୍ତି ଆସିବ। ପଇସା ରଖି କ'ଣ କରିବେ, ଏତେ ପଇସା, ସ୍ୱାସ୍ଥ୍ୟ କ'ଣ ଅଛି, ଦିନେ ଦିନେ ମାଟିରେ ଏକା ଯିବ, ଏଇଭଳି ଚିନ୍ତା ଆସିବ, କିନ୍ତୁ ଡରିବାର ନାହିଁ। ଏଇ ସପ୍ତାହଟି ମଧ୍ୟରେ ରହିବ ଏବଂ ଆଧ୍ୟାତ୍ମିକ ଚିନ୍ତାରେ ମଧ୍ୟ ଏଇ ସପ୍ତାହଟି ବ୍ୟତୀତ ହେବ। କାର୍ଯ୍ୟକ୍ଷେତ୍ରରେ ନୂଆ ଯୋଜନା ଆରମ୍ଭ କରିବାକୁ ଉପଯୁକ୍ତ ସମୟ। ଏହି ସପ୍ତାହରେ ଆପଣ କାର୍ଯ୍ୟକ୍ଷେତ୍ରରେ ଯଦି କୌଣସି ପରିବର୍ତ୍ତନ କିମ୍ବା କୌଣସି ନୂତନ ଯଦି ଜିନିଷ ଆଡ଼୍ କରିବାକୁ ଚାହୁଁଛନ୍ତି, କିମ୍ବା ଯଦି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଏଇ ସପ୍ତାହଟି ସଠିକ୍ ସମୟ। ପରିବାରରେ କିଛି ଦାୟିତ୍ୱ ବୃଦ୍ଧି ପାଇପାରେ। ହେଲା ସେଥିପାଇଁ ସମସ୍ତଙ୍କ ପରିବାରରେ ହେଉଛି, ସେଇ ସମୟ ଆସିଚାରିଛି। ଏବେ ମାନସିକ ଶାନ୍ତିକୁ ସାଇଡ଼ରେ ରଖିକି ପାରିବାରିକ ମାନେ ପରିବାର ପ୍ରତି କିଛି କରିବାର ଏବଂ କିଛି କରି ଦେଖାଇବାର, ପରିବାରର କିଛି ଦାୟିତ୍ୱ ମଧ୍ୟ ବୃଦ୍ଧି ପାଇବ। ଆର୍ଥିକ ସ୍ଥିତି ସ୍ଥିର ରହିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ କରିବାରେ ବଞ୍ଚନ୍ତୁ। ସ୍ୱାସ୍ଥ୍ୟ ରକ୍ଷା ପାଇଁ ସନ୍ତୁଳିତ ଖାଦ୍ୟ ମଧ୍ୟ ଗ୍ରହଣ କରନ୍ତୁ। ସ୍ୱାସ୍ଥ୍ୟରେ ଆପଣଙ୍କର ବ୍ୟତିକ୍ରମ କିଛି ଦେଖାହେଉଛି। ଅଣ୍ଟା କିମ୍ବା ଆଣ୍ଠୁ, ବାଁ ପଟ ଆଣ୍ଠୁ ପେନ୍ ହେବାର ମଧ୍ୟ କିଛି ଘଟଣା ଆପଣଙ୍କୁ ଦେଖାଯାଉଛି। ଯଦି ଆପଣ ଚାହୁଁଛନ୍ତି କିଛି ନୂତନ କରିବା ପାଇଁ ଏବଂ ନୂତନ ସ୍ୱାସ୍ଥ୍ୟ ଗଠନ କରିବା ପାଇଁ, ତ କେବଳ ପଇସାକୁ ଚିନ୍ତା କଲେ ହେବନି, ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଚିନ୍ତା କରିବା ଦରକାର। ବାହାର ଜିନିଷ ଏତେ ଖାଆନ୍ତୁ ନାହିଁ। ଘରୁ କିଛି ଖାଦ୍ୟ ନେଇଯାଆନ୍ତୁ କାର୍ଯ୍ୟକ୍ଷେତ୍ରକୁ କିମ୍ବା ଖାଇଯାଆନ୍ତୁ, ଭଲ ରହିବ। ପ୍ରେମ ଜୀବନମାନଙ୍କ ପାଇଁ ଏଇ ସପ୍ତାହଟି ଗଭୀର ବନ୍ଧନ ଘଟିତ ହେବାର ମଧ୍ୟ ସମ୍ପର୍କ ଦେଖାଯାଉଛି। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ଜାତକମାନଙ୍କ ପାଇଁ ଏହି ସପ୍ତାହରେ ସାମଞ୍ଜସ୍ୟ ବଜାୟ ରଖିବା ଆପଣଙ୍କ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ରହିବ। କିଛି ଲୋକକୁ ଦେଖିଦେଲେ ସେ ନୂଆ ବାଇକ୍ଟା ଆଣିଲା, ନୂଆ ସ୍କୁଟିଟା ଆଣିଲେ, ସେ କ'ଣ ପାଇଁ ଆଣିଲା, ମୁଁ କ'ଣ ପାଇଁ ଆଣିପାରିବିନି, ସେଇଟା କରିବା ପାଇଁ ଆପଣ ଏ ସପ୍ତାହରେ ବ୍ୟାକୁଳିତ ହେବେ। ସେ ନୂଆ ଫୋନ୍ଟା ଆଣିଲା, ମୁଁ ବି ନୂଆ ଫୋନ୍ଟା ଆଣିବି। ତ ସେଥିପ୍ରତି ଦାୟିତ୍ୱ ରଖ, ମାନେ ତାକୁ ଧ୍ୟାନରେ ରଖନ୍ତୁ ନାହିଁ, ଧ୍ୟାନରେ ରଖନ୍ତୁ ତା ସ୍ୱାସ୍ଥ୍ୟ କେତେ ଭଲ ଅଛି, ମୋ ସ୍ୱାସ୍ଥ୍ୟ କେତେ ଭଲ ଅଛି, ସେ କେତେ ସମୟ କାର୍ଯ୍ୟ କରିପାରୁଛି, ମୁଁ କେତେ ସମୟ କାର୍ଯ୍ୟ କରିପାରୁଛି, ସେ ତା ପରିବାରକୁ କିପରି ଖୁସି ରଖିପାରୁଛି, ମୁଁ କେତେ ଖୁସି ରଖିପାରୁଛି, ସେଇ ପ୍ରତି ଧ୍ୟାନ ଦିଅନ୍ତୁ। ଦେଖିବେ ଜୀବନଟା ବହୁତ ସରଳ କଟିଯିବ। ଧ୍ୟାନ ଦିଅନ୍ତୁନି ଏ ଭୌତିକ ସୁଖ ପ୍ରତି ଆକୃଷ୍ଟ ହୁଅନ୍ତୁନି। କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ସହ ସମନ୍ୱୟ ରଖିବା ଜରୁରୀ, କାରଣ କିଛି ଆବଶ୍ୟକ ବେଳେ ଆପଣ ସେମାନଙ୍କୁ ସାହାଯ୍ୟ କରନ୍ତୁ, ସେମାନେ ଆପଣଙ୍କ ଆବଶ୍ୟକ ବେଳେ ସେମାନେ ଆପଣଙ୍କୁ ସାହାଯ୍ୟ କରିବେ। ପାରିବାରିକ ଜୀବନରେ ସୁଖ ଶାନ୍ତି ରହିବ। ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ବିଶେଷ କରି ବିନିଯୋଗ କ୍ଷେତ୍ରରେ ଧ୍ୟାନ ରଖି ବିନିଯୋଗ କରନ୍ତୁ। ଜାଗା ବାଡ଼ି କିଣିବାର ଥିଲେ ପଚରା ପଚରି କରି କିମ୍ବା କୋର୍ଟ କେସ୍ କିମ୍ବା କାଗଜପତ୍ର ରଖି କିଣନ୍ତୁ। ସ୍ୱାସ୍ଥ୍ୟ ରଖିବା ପାଇଁ ନିୟମିତ ବ୍ୟାୟାମ କରନ୍ତୁ। ପ୍ରେମ ଜୀବନରେ ନୂତନ ଆତ୍ମୀୟତା ଗଠିତ ହୋଇପାରେ। ଯଦି ଆମର ମାସିକ ରାଶିଫଳ ଏବେ ଯାଏଁ ଦେଖିନାହାନ୍ତି, ତ ଯାଇ ଦେଖିଦିଅନ୍ତୁ। ଏବଂ ମାସିକ ରାଶିଫଳରେ ଆପଣଙ୍କୁ ଏକ ଉପାୟ ଦିଆଯାଉଛି, ଯାହାଫଳରେ ମାସିକ ରାଶିଫଳଟି କିମ୍ବା ମାସଟି, ଜୁନ୍ ମାସଟି କିପରି ଭଲ ଭାବରେ ବ୍ୟତୀତ ହେବ, ସେଇଭଳି ଆପଣ ବିତେଇ ପାରିବେ। ତ ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ଜାତକମାନଙ୍କ ପାଇଁ ଏ ସପ୍ତାହରେ ଆପଣଙ୍କ ପାଇଁ ପରିବର୍ତ୍ତନ ସପ୍ତାହ। ଯଦି କିଛି ନୂତନ ପରିବର୍ତ୍ତନ, ନୂତନ ଡ୍ରେସ୍ କିମ୍ବା ଆପଣଙ୍କ ଶରୀରରେ ହିଁ ଅତ୍ୟଧିକ ପରିବର୍ତ୍ତନ, ଲୋକମାନଙ୍କୁ ମୁଁ ସୁନ୍ଦର ଦେଖାଯାଉଛି ନାହିଁ, ମୋ ଫେସ୍ରେ ବ୍ରଣ ହେଇଯାଇଛି, ତାକୁ କେମିତି କମେଇବି, ତା ପ୍ରତି ପରିବର୍ତ୍ତନ, ମୋତେ ଡ୍ରେସ୍ ପ୍ୟାଣ୍ଟ ସାର୍ଟଟା ଭଲ ଲାଗୁଛି ନା ନାହିଁ, ଭୌତିକ ସୁଖ ଉପରେ ଆପଣଙ୍କ ପରିବର୍ତ୍ତନ ବହୁତ ଅତ୍ୟଧିକ ଦେଖାଯାଉଛି। କାର୍ଯ୍ୟକ୍ଷେତ୍ରରେ କିଛି ଅପ୍ରତ୍ୟାଶିତ ଘଟଣା ଘଟିପାରେ କିମ୍ବା ଯାହା ପ୍ଲାନିଂ ହିସାବରେ ଚାଲିଥିଲା ତାହା ମଧ୍ୟ ନ ଘଟିପାରେ। ପାରିବାରିକ ଜୀବନରେ କିଛି ଗୁପ୍ତ ସମସ୍ୟା ବାହାରକୁ ଆସିପାରେ କିମ୍ବା କୌଣସି ଆପଣଙ୍କ ପତ୍ନୀ କିମ୍ବା ଆପଣଙ୍କ ଭାଇ କିମ୍ବା କୁଟୁମ୍ବର ଲୋକ କିଛି କଥା ଆପଣଙ୍କୁ ଲୁଚେଇ ରଖିଥିଲେ, ଯାହାକି ସପ୍ତାହରେ ଫିଟିପାରେ। ଆର୍ଥିକ ସ୍ଥିତି ସୁରକ୍ଷିତ ରହିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ବହୁତ ଅତ୍ୟଧିକ ରହିବ। କାରଣ ନା ଭୌତିକ ସୁଖରେ ଆପଣ ଏ ସପ୍ତାହରେ ଅତ୍ୟଧିକ ଧ୍ୟାନ ଦେବେ। ଡ୍ରେସ୍ କ'ଣ ପିନ୍ଧିଲି, ଏ ଡ୍ରେସ୍ ପୁରୁଣା ହେଲାଣି, ଟିକେ ଫାଟିଥିଲେ, ଏ ଡ୍ରେସ୍ଟା ବହୁତ ଫାଟିଗଲାଣି, ମୁଁ ଆଉ ଡ୍ରେସ୍ ପିନ୍ଧିବିନି, ସେରା ଆଉ ଖାଇବିନି, ସେଇ ଖାଦ୍ୟ ପୁରୁଣା ହେଲାଣି। ଅତ୍ୟଧିକ ନୂତନ ଶୈଳୀରେ ଆପଣ ବଞ୍ଚିବା ପାଇଁ ଏହି ସପ୍ତାହରେ ଚେଷ୍ଟା କରିବେ, ଏଥିପାଇଁ ଖର୍ଚ୍ଚରେ ମଧ୍ୟ ବଢ଼ୋତ୍ତରୀ ହେବ। ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ମାନସିକ ଚାପ ମୁକ୍ତ ରହିବା ଜରୁରୀ। ମାନସିକ ଚାପ ଅତ୍ୟଧିକ ରଖନ୍ତୁ ନାହିଁ, ନଚେତ୍ ମାନେ ଅଯଥା ଖର୍ଚ୍ଚ ହେବ ସ୍ୱାସ୍ଥ୍ୟରେ। ମାନସିକ ଚାପ ହିଁ ଆମର ବିଭିନ୍ନ ସମସ୍ୟାର କାରଣ। ପ୍ରେମୀ ଜୀବନମାନଙ୍କ ପାଇଁ ଆତ୍ମୀୟତା ବୃଦ୍ଧି ପାଇବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ଜାତିକମାନଙ୍କ ପାଇଁ ଏହି ସପ୍ତାହରେ ଆପଣ ଯାତ୍ରା ଓ ଅଧ୍ୟୟନ ପାଇଁ ଉତ୍ତମ ସମୟ। ଆପଣ ଯାତ୍ରା ଯଦି ଚାହୁଁଥିଲେ କରିବାକୁ, କିମ୍ବା ଏହି ସପ୍ତାହରେ ଆପଣ ଯାତ୍ରା ହିଁ କରିବେ, କିମ୍ବା ଯଦି କୌଣସି ନୂତନ ବିଷୟରେ ଚାହୁଁଥିଲେ ପଢ଼ିବା ପାଇଁ କିମ୍ବା ନୂତନ ଜିନିଷ ଶିଖିବା ପାଇଁ କିମ୍ବା ନୂତନ ସ୍କିଲ୍ ଇମ୍ପ୍ରୁଭ୍ କରିବା ପାଇଁ, ଯଦି ଆପଣ ୟଙ୍ଗ ଅବସ୍ଥାରେ ଅଛନ୍ତି, ଯଦି ଯୁବ ଅବସ୍ଥାରେ ଅଛନ୍ତି, ଯଦି ଆପଣଙ୍କ ରାଶି ଧନୁ ରାଶି, ତ ଏ ସପ୍ତାହରେ ଆପଣ ଏ ସ୍କିଲ୍କୁ ଆରମ୍ଭ କରନ୍ତୁ କିମ୍ବା ଶିଖିବା ଆରମ୍ଭ କରନ୍ତୁ। ଆପଣଙ୍କ ଏଇ ସ୍କିଲ୍ ହିଁ ଆପଣଙ୍କର ପଇସା ରୋଜଗାରର ମାଧ୍ୟମ ହେବ। କାର୍ଯ୍ୟକ୍ଷେତ୍ରରେ ନୂତନ ଦାୟିତ୍ୱ ମିଳିପାରେ। ପାରିବାରିକ ଜୀବନରେ ସୁଖ ଶାନ୍ତି ବଜାୟ ରହିବ। ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ କରିବାକୁ ବଞ୍ଚନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଖାଦ୍ୟାଭ୍ୟାସ ପ୍ରତି ସତର୍କ ରହିବା ଜରୁରୀ। ଆପଣ ଯଦି ଏବେ ଯାଇ ଆମର ମାସିକ ରାଶିଫଳ ଦେଖିନାହାନ୍ତି, ତ ମାସିକ ରାଶିଫଳ ଦେଖିଦିଅନ୍ତୁ, ଯାହାଫଳରେ ମାସିକ ରାଶିଫଳ ଅନୁସାରେ ଏକ ଉପାୟ ଭିଡ଼ିଓ ଶେଷରେ ମୁଁ କହିଛି, ଯାହାକୁ କରିବା ମାତ୍ରେ ଆପଣଙ୍କର ଏଇ ମାସଟି ଯଦି କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ, ତ ତାହା ବହୁତ କମ୍ ହେଇଯିବ। ତ ପ୍ରେମୀ ଯୁଗଳମାନଙ୍କ ପାଇଁ ଧନୁରାଶିର କିପରି ରହିବ? ପ୍ରେମୀ ଜୀବନରେ ରୋମାଣ୍ଟିକ୍ ମୁହୂର୍ତ୍ତ ଆସିବ ଏବଂ ସୁଖ ସମୟ ମଧ୍ୟ ରହିଛି। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ଜାତକମାନଙ୍କ ପାଇଁ ଏହି ସପ୍ତାହରେ କାର୍ଯ୍ୟକ୍ଷେତ୍ରରେ କଠିନ ପରିଶ୍ରମ ଫଳପ୍ରଦ ଦେଖାଯାଉଛି। ଏହି ସପ୍ତାହଟି ଆପଣଙ୍କୁ ଏତେ ଶୁଭ ଫଳ ଦେଖାଯାଉନି, କିନ୍ତୁ ପରବର୍ତ୍ତୀ ସପ୍ତାହ କିମ୍ବା ମାସର ଅନ୍ତ ସପ୍ତାହଟି ଆପଣଙ୍କର ପାଇଁ ଏକ ନୂତନ ଭବିଷ୍ୟର ଯାତ୍ରା ଭାବେ ତିଆରି ହୋଇପାରେ। ପାରିବାରିକ ଜୀବନରେ କିଛି ଦାୟିତ୍ୱ ବୃଦ୍ଧି ପାଇବ, ଯାହାଫଳରେ ଆପଣଙ୍କ ମାନସିକ ଶାନ୍ତିରେ ମଧ୍ୟ ଅଭିଳାଷା କିମ୍ବା ମାନସିକ ଶାନ୍ତିର ମଧ୍ୟ ବିଚ୍ଛିନ୍ନତା ଦେଖାଯାଉଛି। ଆର୍ଥିକ ସ୍ଥିତି ସ୍ଥିର ରହିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ କରିବାକୁ ବଞ୍ଚନ୍ତୁ। ସ୍ୱାସ୍ଥ୍ୟ ରକ୍ଷା ପାଇଁ ନିୟମିତ ବ୍ୟାୟାମ କରନ୍ତୁ। ପ୍ରେମ ଜୀବନରେ ଆତ୍ମୀୟତା ବୃଦ୍ଧି ପାଇବ ଏବଂ ପ୍ରେମ ଜୀବନରେ ଆପଣ ଆପଣଙ୍କ ଅନ୍ୟ ସାଥୀକୁ ଅତ୍ୟଧିକ ବିଶ୍ୱାସ କରିବେ। କୁମ୍ଭ ରାଶିର ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଜାତକମାନଙ୍କ ପାଇଁ ଏହି ସପ୍ତାହରେ ସାମାଜିକ କାର୍ଯ୍ୟକ୍ରମରେ ସକ୍ରିୟ ଭାବରେ ଯୋଗଦାନ କରିବାକୁ ମିଳିବ। ଯଦି କୌଣସି ସୋସିଆଲ ମାନେ କାମ ଚାଲିଛି କିମ୍ବା କୌଣସି ଆପଣଙ୍କ ଚାଲିଛି କିମ୍ବା କେଉଁଠି ଅଛନ୍ତି ଆପଣ, ଯଦି କେଉଁଠି ଭୋଜି ହରକା ହେଉଛି, ତ ଆପଣ ସେଇଠି ଅତ୍ୟଧିକ ସାହାଯ୍ୟ କରିବାର ମଧ୍ୟ ଦେଖାଦେଉଛି। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା ଆରମ୍ଭ କରିବାକୁ ଉତ୍ତମ ସମୟ। ଯଦି କୌଣସି ଆପଣଙ୍କ ପରିସରରେ କିମ୍ବା ସମ୍ପର୍କୀୟମାନଙ୍କ ଭୋଜି ଖାଇବାକୁ ଯାଇଛନ୍ତି, ତ ସେଠାରେ କିଛି ଲୋକ ଅଛନ୍ତି, କମ୍ ଅଛନ୍ତି ଠୁଙ୍ଗା କିମ୍ବା ଭୋଜି ବାଣ୍ଟିବାକୁ, ତ ଆପଣ ସମାଜ କ'ଣ କହିବ, ମୁଁ ବାଣ୍ଟିଲେ କ'ଣ ହେବ କ'ଣ ନାହିଁ, ଲୋକ ମୋତେ କ'ଣ କହିବେ, ତାହାକୁ ଏଇ ସପ୍ତାହରେ ଆପଣ ଖାତିର ନ କରି ସେ କାର୍ଯ୍ୟକୁ ଆପଣ ଆପଣ ମନ ଶାନ୍ତି ପାଇଁ ଆରାମସେ କରିବେ। ତ ସେଇଟା ବି କରିବା ମୋତେ ଅତ୍ୟଧିକ ଆବଶ୍ୟକ। ଲୋକ କ'ଣ କହିବେ ଛାଡ଼ିଦିଅ। ପାରିବାରିକ ଜୀବନରେ ସୁଖ ଶାନ୍ତି ରହିବ, ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ, ସ୍ୱାସ୍ଥ୍ୟ ଭଲ ରହିବ, ପ୍ରେମ ଜୀବନରେ ନୂତନ ଆତ୍ମୀୟତା ଗଠିତ ହୋଇପାରେ। ତାପରେ ଆମେ ଯିବା ପରବର୍ତ୍ତୀ ରାଶି ଏବଂ ଶେଷ ରାଶି ଏବଂ ଅନ୍ତିମ ରାଶି ଆମର ମୀନ ରାଶି। ମୀନ ରାଶିରେ ଜାତକମାନଙ୍କ ପାଇଁ ସପ୍ତାହରେ ଆପଣଙ୍କ ଭାବନାତ୍ମକ ଜୀବନରେ ଗଭୀରତା ଆସିବ। କାର୍ଯ୍ୟକ୍ଷେତ୍ରରେ ସୁଶୀଳତା ଏବଂ ସୃଜନଶୀଳତା ମଧ୍ୟ ବୃଦ୍ଧି ପାଉଛି। ଜୀବାତ୍ମକ ଜୀବନରେ ଗଭୀରତା ଆସିବ। ଏହାର ଅର୍ଥ ହେଉଛି ଆପଣଙ୍କ କାର୍ଯ୍ୟଶୈଳୀ ଏବଂ ଭାବନା ଶୈଳୀ ଏବଂ ବିଭିନ୍ନ ଦିଗରୁ ଆପଣଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ପାରିବାରିକ ଜୀବନରେ ସୁଖ ଶାନ୍ତି ରହିବ, ଆର୍ଥିକ ସ୍ଥିତି ମଧ୍ୟ ସ୍ଥିର ରହିବାର ମଧ୍ୟ ଦେଖାଯାଉଛି। ସ୍ୱାସ୍ଥ୍ୟ ରକ୍ଷା ପାଇଁ ଯୋଗାଭ୍ୟାସ କିମ୍ବା ହନୁମାନ ଚାଳିଶାର ପାଠ କିମ୍ବା ଆଧ୍ୟାତ୍ମିକ କାର୍ଯ୍ୟ, ଯେପରିକି ସନ୍ଧ୍ୟା ସମୟରେ ଭ୍ରମଣ ପାଇଁ ମଧ୍ୟ ଯାଆନ୍ତୁ କିମ୍ବା ମନ୍ଦିର ଆଳତି ଜାଗାକୁ ମଧ୍ୟ ଯାଆନ୍ତୁ, ବହୁତ ଶୁଭ ଫଳ ଦେବ। ପ୍ରେମ ଜୀବନରେ ଆତ୍ମୀୟତା ବୃଦ୍ଧି ପାଇବ। ତ ଇଏ ଆମର ସରିଲା ଶେଷ। ମୁଁ ଆଉଥରେ କହିଦେବାକୁ ଚାହୁଁଛି, ରାଶିଫଳ ହେଉଛି ଏକ ଜ୍ୟୋତିଷର ଗଣନା ଯାହାକି ଅତ୍ୟଧିକ ଲୋକମାନଙ୍କର ପ୍ରଭାବ ପକାଏ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଜୀବନରେ କ'ଣ ଘଟିବ, କ'ଣ କରିବେ ଆପଣ ଆଗକୁ 10 ବର୍ଷ ପରେ, ଆପଣ କେଉଁ ପୋଷ୍ଟରେ ଥିବେ ଏବଂ କ'ଣ କରିଥିବେ, ଏବଂ ବାକି ଦେଲେ ଭଲ କିମ୍ବା ଲୋନ୍ ନେଲେ ଭଲ, କିମ୍ବା ଏଇ ଦିନରେ ଏଇ କାମ ଷ୍ଟାର୍ଟ କଲେ ଭଲ କିମ୍ବା ଏଇଟା ନ କଲେ ଭଲ, ଯଦି ବିଜନେସ୍ କରିବା ନା ଚାକିରି କରିବା, ଅତ୍ୟଧିକ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତ ଆମର ହ୍ୱାଟ୍ସଆପ୍ ନମ୍ବର 7978268273 ଯୋଗାଯୋଗ କରନ୍ତୁ। ମୁଁ ରହିଲି। ଜୟ ଜଗନ୍ନାଥ, ଜୟ ମା ଦିଦି। ସପ୍ତାହଟି ଏବଂ ଏଇ ମାସଟି ଏବଂ ଏଇ ବର୍ଷଟି ଆପଣଙ୍କର ସୁଖମୟ ସମୟରେ ଅତିବାହିତ ହେଉ। ରହିଲି, ଜୟ ଜଗନ୍ନାଥ। ଯେଉଁମାନେ ବି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ।